নমস্কার মানস আপনার স্বাগত জানাও টিচর চয়েস কু জানিবা ভিডিও জায়গা দেখুন আমার প্রথম বিশ্ব ওড়িয়া ভাষা সম্মিনী যা কি ফেব্রুয়ারি পর্যন্ত হওয়া যাও এবং বিদ্যালয় প্রাথমিক বিদ্যালয় এবং উচ্চ প্রাথমিক বিদ্যালয় হওয়া যাচ্ছে এবং অশেপাত চিঠিটি আসছি চালু জানা কোণ চিঠি আসছে এবং গাইডলাইন আসুন দেখা তো চ্যানেল সময় চ্যানেল সবসক্রাইব এইভাবে এডুকশন ইনফর্মেশন পাই আজের ভিডিও জায়গা দেখুন ওড়িষা বিদ্যালয় শিক্ষা কার্যক্রম তৰফৰ গোটেই ইম্পৰ্টেণ্ট লেটৰ আছিল যা আমাৰ সৃজনশীলতা উৎসৱ কিভাৱে পালন কৰাথমিক আৰু উচ্চ প্ৰাথমিক বিদ্যালয় দেখোন আমাৰ চব্জেক্ট অথমিক উচ্চ প্ৰাথমিক বিদ্যালয়ৰ ছাত্ৰ ছাত্ৰী মানে ভাষা আৰু সাহিত্য সৃজনশীলতাৰ উৎসৱ নিমন্তে নিৰ্দেশাৱলী ত' আমাৰ প্ৰাথমিক আৰু উচ্চ প্ৰাথমিক বিদ্যালয় ভাষা আৰু সাহিত্য উৎসৱ কিভাৱে পালন কৰা আমাৰ চিঠি টি আছে সেৱা তৰফুৰু যে ଫେବୃୟାରୀ ମାସ ତିନି ତାରିଖରୁ ପାଞ୍ଚ ତାରିଖ ଭିତରେ ଆମର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବା ଯାଉଛି ଏହା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଆମର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ସୃଜନଶୀଳତାକୁ ଉତ୍ସାହିତ କରିବା ନିମନ୍ତେ ତିନି ତାରିଖ ଦିନ ବିଦ୍ୟାଳୟ ସ୍ତରରେ ଏବଂ ଚାରି ତାରିଖ ଦିନ ବ୍ଲକ ସ୍ତରରେ ଏବଂ ପାଞ୍ଚ ତାରିଖ ଦିନ ଜିଲ୍ଲା ସ୍ତରରେ ଗୋଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ସୃଜନଶୀଳତା ଉପରେ ଏବଂ ତା ବାବଦ କ'ଣ ସବୁ ଆସି ଅନୁଦାନ ଆସିଛି ଦେଖନ୍ତୁ ଏଠାରେ ଉଲ୍ଲେଖ ଥାଉ କି ସମଗ୍ର ଶିକ୍ଷାର ଅଭିନବ ଶିକ୍ଷା ଯୋଜନାରେ ମାତୃଭାଷା ଦିବସରେ ପ୍ରଦର୍ଶନୀ ନିମିତ୍ତ ପ୍ରତ୍ୟେକ ବିଦ୍ୟାଳୟକୁ ତିନି ହଜାର ଟଙ୍କା ଯାହାକି ଆମର ଗପ ଶୁଣିବା ଓ କହିବା ପାଇଁ ପ୍ରାଥମିକ ବିଦ୍ୟାଳୟକୁ ହଜାର ଟଙ୍କା ଆର୍ଥିକ ଅନୁଦାନ এবং বিদ্যালয় ব্লক ও জেলা স্তরের এইভাবে কার্যক্রম এখন পালন করা যাব তাস্ত দেখুন কণ সব গাইডলাইন অ দেখুন যেমনি গপ শুণি ও কিন্তু হাজার টাকা প্রাইমারি স্কুল ক্লাস ওয়ান টু ফাইভ কেউ জেলার কত টাকা দিয়ে হইছে এবং একজিবিশন অফ মদর টং ডে আমার এলিমেন্টার স্কুল ক্লাস ওয়ান টু এইটার টঙ্কা খরচ করবে তা সব দেখুন কন সব পাাল করা যাব তার গাইডলাইন দেখুন এবং ভাষা উচ্চ প্রাথমিক বিদ্যালয় ব্লক জেলা ফেব্রুয়ারি বিশ্ব ওড়িয়া ভাষা সম্মেলন আয়োজিত করা হুয়া যাচ্ছে তিন তারিখ দিন দিনিকা বিদ্যালয় উৎসব আয়োজিত হওয়া যাচ্ছে ଦେଖନ୍ତୁ ଏହା ଏହି ସମାରୋହର ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଏକତାର ଭାବନା ଜାଗ୍ରତ କରିବ ଏଥିସହିତ ସ୍ଥାନୀୟ ସଂସ୍କୃତି ପରମ୍ପରା ପ୍ରତିଭା ଏବଂ ଧାରଣ ପ୍ରୋତ୍ସାହିତ କରିବ କେବଳ ଉପଭୋଗ କରିବା ଏହି ଉତ୍ସବର ଉଦ୍ଦେଶ୍ୟ ନୁହେଁ ବରଂ ଏହା ମାଧ୍ୟମରେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରଖାଯାଇଛି ତାହାତଃ ସହ ପାଠ୍ୟ କାର୍ଯ୍ୟକଳାପ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିଖିବାର ଭାବନା ଜାଗ୍ରତ କରି ସେମାନଙ୍କର ସାମୟିକ ବିକାଶ ସାହାଯ୍ୟ କରିବ ତ ଏଇଟା ହେଉଛି ଆମର ଦିନିକିଆ ଉତ୍ସ ତିନି ତାରିଖରୁ ପାଞ୍ଚ ତାରିଖ ଭିତରେ ହେବ ଏହାର ଉଦ୍ଦେଶ୍ୟ ଏଠି ଦିଆହେଇଛି ଦେଖନ୍ତୁ ଉଦ୍ଦେଶ୍ୟ କ'ଣ କ'ଣ ଅଛି ଉଦ୍ଦେଶ୍ୟ ଏବଂ ମୁଖ୍ୟ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ ତିନି ଫେବୃଆରୀ ହଜାର ଚବିଶ ପ୍ରଦର୍ଶନୀ କ'ଣ କରାହେବ ଆମର ଏପଟେ ଯେପରି ଲେଖା କବିତା ଚିତ୍ରକଳ୍ପ ହସ୍ତଶିଳ୍ପ ପ୍ରକୃପଇତ୍ୟାଦି କାର୍ଯ୍ୟକ୍ରମ କରାହେବ ଏହା ତ ଆମର ସାହିତ୍ୟ ପ୍ରଦର୍ଶନୀରେ ଆମର ବିଦ୍ୟାଳୟ ଉପଲବ୍ଧ ଥିବା ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ପ୍ରଦର୍ଶନ ସାଂସ୍କୃତିକ ପ୍ରଦର୍ଶନ ବିଭିନ୍ନ ସଙ୍ଗୀତ ନୃତ୍ୟ ଓଡ଼ିଶାର ଐତିହାସିକ କଳାକୃତ ଉପରେ ଉପସ୍ଥାପନ କରାଯିବ ବା ପୋଷ୍ଟର ବନ ତିଆରି କରାଯିବ ଏହା ସହିତ ପ୍ରତିଯୋଗିତା ଅଛି ଆଲୋଚନା ଆଲୋଚନାଚକ୍ର ମଧ୍ୟ ଅଛି ନିର୍ମିତ କ୍ଷୁଦ୍ରଗୁଡ଼ିକ ଗୁଡ଼ିକ ଆମେ ଏହି ଅଧିବେଶନ ପାଇଁ ନେଇପାରିବା ଯେମିତି ପଞ୍ଚଯନ୍ତ୍ର ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳା ଅଜାଣତି କଥା ହିତବାସୀ କଥା ଛାତ୍ରଛାତ୍ରୀ ଅଭିଭାବକ ଏବଂ ସମ୍ପ୍ରଦାୟ ସହିତ ସାକ୍ଷାତକାର ମଧ୍ୟ ଅଛି ତ ଏ ପି ଡିଏଫ୍ ମଧ୍ୟ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନରେ এত দেখ ব্লক স্তরীয় কার্যকলাপ আছে চার তিরিখ দিন চিত্রাকন প্রতিযোগিতা অতর্ক প্রতিযোগিতা অলোচনা চক্র